ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମୁଣତୁଣିଆଠାରେ ଦୀନକୃଷ୍ଣ ସ୍ମୃତି ପରିଷଦ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ କବି ଦୀନକୃଷ୍ଣଙ୍କ 43ତମ ବାର୍ଷିକ ସମାବର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ କବି ଗାଳ୍ପିକ ପ୍ରାବନ୍ଧିକ ଶୁଭେଚ୍ଛୁ ନେତୃତ୍ୱ ମଣ୍ଡଳୀ ଯୋଗଦେଇ କବି ଦୀନକୃଷ୍ଣଙ୍କ ପ୍ରତିଭା କାବ୍ୟଶୈଳୀରେ ଓଡ଼ିଆ ଜାତିର ରକ୍ଷା କବଚ ପାଲଟିଥିବା କହିଥିଲେ। ମଧ୍ୟଯୁଗୀୟ କବି ଭାବରେ ଭକ୍ତକବି ଦୀନକୃଷ୍ଣ ତାଙ୍କର ଲେଖନୀ ଚାଳନାରେ ଅନେକ ଭଜନ ଜଣାଣ ସଙ୍ଗୀତ ଭାରତୀୟ ସଂସ୍କୃତିରେ ବିରଳ ଅଟେ। ତାଙ୍କ ରଚିତ ରସକଲ୍ଲୋଳ ଆର୍ତ୍ତତ୍ରାଣ ରସବିନୋଦ ଚୌତିଶା ଜଗମୋହନ ଛାନ୍ଦ ନବକେଳି ଗୁଣସାଗର ମହିମା ସାଗର ଆଦି କାବ୍ୟ ଗୋଟିଏ ଗୋଟିଏ ଅନବଦ୍ୟ ସୃଷ୍ଟି। ଉତ୍କଟ ଦାରିଦ୍ର୍ୟ ଓ ପକ୍ଷାଘାତରେ ଜୀବନ ନିର୍ବାହ କରି କବି ଭାବମୟ ଓ ତନ୍ମୟ ହୋଇ ଯେଉଁ ସବୁ ସୃଷ୍ଟି କରିଯାଇଛନ୍ତି ତାହା ଯୁଗେ ଯୁଗେ ଓଡ଼ିଶାର ସାମାଜିକ ଜୀବନଧାରାକୁ ପ୍ରଭାବିତ କରିଛି। ହେଲେ ଆଜି ବି ଦୀନକୃଷ୍ଣ ପୀଠ ଅବହେଳିତ ଅବସ୍ଥାରେ ପଡ଼ିରହିଥିବା କବି ଗାଳ୍ପିକମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ସ୍ମୃତି ପରିଷଦ ପକ୍ଷରୁ ବହୁ ପ୍ରତିଭାଧାରୀଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ମୁଁ ଦୀନକୃଷ୍ଣ ସ୍ମୃତି ପରିଷଦର ପ୍ରତିଷ୍ଠାତା ସମ୍ପାଦକ। ଆଜି ଦୀର୍ଘ 43 ବର୍ଷ ଧରି ଏ ଦୀନକୃଷ୍ଣ ପରିଷଦ କାର୍ଯ୍ୟ କରିଚାଲିଛି। ରାଜ୍ୟ ବାହାରେ ବିଦ୍ୱାନମାନଙ୍କ ଦ୍ୱାରା ବିଶେଷ ପ୍ରଶଂସିତ ହୋଇଛି। ଡକ୍ଟର ହରିକୃଷ୍ଣ ମହତା ରାଧାନାଥ ରଥ ପ୍ରମୁଖ ଏହାକୁ ଆଶୀର୍ବାଦ କରି ଏହାକୁ ଆଗେଇ ନେବା ପାଇଁ ସଂକଳ୍ପ କରିଥିଲେ। 12 ମାସରେ 13 ପର୍ବ ପରି ଏହାର ଅନୁଷ୍ଠାନ ସବୁ ଚାଲୁ ରୁହେ। ବସନ୍ତ ଉତ୍ସବ ବିଶେଷ କରି ନୂଆବର୍ଷ ଉତ୍ସବ ବିଭିନ୍ନ ଜୟନ୍ତୀ ସଭା ଏବଂ ବସନ୍ତ ଉତ୍ସବ ତୁମର ବିଜୟା ମିଳନ ବିଶୁଭ ମିଳନ ଏଭଳି 4ଟି ମିଳନ ଉତ୍ସବ ହେଉଛି। 25 ଜଣଙ୍କୁ ସମ୍ବୋଧିତ କରୁଛୁ, ଦୀନକୃଷ୍ଣ ସମ୍ମାନ ଦେଉଛୁ। ଆମର ଏ ପୀଠର ଉନ୍ନତି ପାଇଁ ଆମେ ଦାବି ଜଣାଇଛୁ। ଏଇଟାକୁ ପର୍ଯ୍ୟଟନସ୍ଥଳୀ କରାଯାଉ ଅଚିରେ। ଏଇଠୁ ଗୋଟେ ପର୍ଯ୍ୟଟନ ବଳୟ ଏଠୁ ରାଇବୁଣା ଦୁର୍ଗ ଲକ୍ଷ୍ମଣନାଥ ଏବଂ ଭୂଷଣେଶ୍ୱର ଚନ୍ଦନେଶ୍ୱର ଦେଇ ଗୋଟେ ବସ୍ ଚଳାଚଳ କରି ଏବଂ ଏହାକୁ ଦୀନକୃଷ୍ଣ ସମ୍ମାନ ପାଇଁ ରାଜ୍ୟ ସରକାର ଅର୍ଥ ଦିଅନ୍ତୁ। ଏପର୍ଯ୍ୟନ୍ତ 43 ବର୍ଷ ଭିତରେ ବି ନନ୍ ରେକରିଂ ଗ୍ରାଣ୍ଟ ଆମେ କିଛି ପାଇନାହୁଁ, ସେଥିପାଇଁ ଆମେ ଦୁଃଖିତ। ଏବଂ ଦୀନକୃଷ୍ଣ ଚେୟାର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠିତ ହଉ, ଏଥିରେ ରାଜ୍ୟ ବାହାରେ ବହୁ ବିଦ୍ୱାର ଆସୁଛନ୍ତି। ଏଇଟା ପର୍ଯ୍ୟଟନସ୍ଥଳୀ କଲେ ବସ୍ ଚଳାଚଳ କଲେ ଆହୁରି ବେଶୀ ଲୋକ ଆସିପାରିବେ ଏବଂ ଏହାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ବର୍ଣ୍ଣାଢ୍ୟ କରିବା ପାଇଁ ଆମେ ଦାବି କରିଛେ। ଏବଂ ଏଠି ଗୋଟେ ଦୀନକୃଷ୍ଣ ପାର୍କ ଏବଂ ଦୀନକୃଷ୍ଣ ବଗିଚା ମଧ୍ୟ ସୁନ୍ଦର କରିବା ପାଇଁ ଆମେ ଦାବି ଅଛି ଏଠି। ଏବଂ ଏ ପୀଠର ଉନ୍ନତି କରିବା ପାଇଁ ଆମେ ଅଙ୍ଗୀକାରବଦ୍ଧ। ଏଥିପାଇଁ ସାମ୍ବାଦିକ ସାହିତ୍ୟିକ କଳାକାର ଶୁଭେଚ୍ଛୁ ସମସ୍ତଙ୍କ ସହଯୋଗ ଲୋଡ଼ୁଛୁ। ଜୟ ତୁ ଦୀନକୃଷ୍ଣ। ରିପୋର୍ଟ ସକାଳ ଖବର।